ପରଲୋକରେ ଭାରତର ରତ୍ନ ରତନ ଟାଟା ବୁଧବାର ବିଳମ୍ବିତ ରାତିରେ ଦେଶ ହରାଇଛି ଅମୂଲ୍ୟ ରତ୍ନ। ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରତନ ଟାଟାଙ୍କ ଦେହାନ୍ତ ଦେଶବାସୀଙ୍କୁ କରିଛି ମର୍ମାହତ। 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ରତନ ଟାଟାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଗମ୍ଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ ଦିନିକିଆ ଛୁଟି ଘୋଷଣା ହୋଇଛି। ଆଜି ସମସ୍ତ ସ୍କୁଲ କଲେଜ ବନ୍ଦ ରଖାଯାଇଛି। ଝାଡ଼ଖଣ୍ଡ ସହ ଟାଟାଙ୍କର ଥିଲା ବିଶେଷ ସମ୍ପର୍କ। ଜାମସେଦପୁରରୁ ଆରମ୍ଭ ହୋଇଥିଲା ଟାଟା ଗ୍ରୁପର ଯାତ୍ରା। ସେହିପରି ମୁମ୍ବାଇ ହେଉଛି ରତନ ଟାଟାଙ୍କ ହୋମଟାଉନ୍। ତେଣୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଗୁରୁବାର ଦିନ ଦିନିକିଆ ଶୋକ ଘୋଷଣା କରିଛନ୍ତି। ରତନ ଟାଟାଙ୍କ ସମ୍ମାନାର୍ଥେ ଏହି ଦୁଇ ରାଜ୍ୟ ଶୋକ ପାଳନ କରୁଛି। ଅଧିକାଂଶ ଲୋକ ହୁଏତ ଜାଣିନଥିବେ ଯେ ଭାରତୀୟ ବିଲିୟନିୟର ତଥା ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟା ହେଉଛନ୍ତି F-16 ଫାଲକନ୍ ଯୁଦ୍ଧ ବିମାନ ଉଡ଼ାଇଥିବା ପ୍ରଥମ ଭାରତୀୟ ନାଗରିକ। 2007 68 ବର୍ଷ ବୟସରେ ସେ F-16 ଫାଲକନ୍ ଯୁଦ୍ଧ ବିମାନ ଉଡ଼ାଇ ସମସ୍ତଙ୍କୁ କରିଦେଇଥିଲେ ଚକିତ। ବାସ୍ତବରେ ବେଙ୍ଗାଲୁରୁର ଏକ ଏୟାର ଶୋରେ ରତନ ଟାଟା F-16ର ସହ ପାଇଲଟ ଭାବେ କାର୍ଯ୍ୟ କରିଥିଲେ, ଯାହାକୁ ପଲ୍ ହାଟେନଡର୍ଫ ଉଡ଼ାଇଥିଲେ। ହାଟେନଡର୍ଫ ଥିଲେ ବିମାନ ନିର୍ମାତା କମ୍ପାନୀ ଲକ୍ହିଡ୍ ମାର୍ଟିନ୍ର ଜଣେ ପରୀକ୍ଷଣ ପାଇଲଟ। ଖାଲି ସେତିକି ନୁହେଁ, ଦେଶର ବିଭିନ୍ନ ସମସ୍ୟା ସମୟରେ ରତନ ଢାଲ ହୋଇ ଛିଡ଼ା ହୋଇଥିଲେ। ଏଥିସହ ସେ ଲୋକଙ୍କୁ ନିଜର 65% ଦାନ ବି କରୁଥିଲେ। ଆଉ ଏଭଳି ଜଣେ ଯୋଗଜନ୍ମା କୋହିନୂରକୁ ଆଜି ଦେଶ ହରାଇ ସ୍ତବ୍ଧ ହୋଇଯାଇଛି। UBC ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।